ସାମ୍ନାକୁ ଆସିଲା ଦିଲ୍ଲୀ କାଣ୍ଡର ଅଞ୍ଜଳି ସିଂହଙ୍କ ସାଙ୍ଗ ନିଧିର ବା ନିଧି କହିଛନ୍ତି ସାମ୍ନାରୁ ହୋଇଥିଲା କାର ଧକ୍କା ଏବଂ ସ୍କୁଟି ଧକ୍କା। କାରର ତଳେ ଫସି ଯାଇଥିଲେ ଅଞ୍ଜଳି। କାରରେ ବସିଥିବା ଯୁବକମାନେ ଅଞ୍ଜଳିଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲେ। କାର ଚାଳକମାନଙ୍କୁ ଜଣାଥିଲା ଯେ କାର ତଳେ ଜଣେ ଝିଅ ଫସିକି ରହିଛି। ଏହାପରେ ବି ସେମାନେ କାରକୁ ଅଟକାଇ ନଥିଲେ। ଏପଟେ ଅଭିଯୁକ୍ତ ପାଞ୍ଚ ଦୋଷୀଙ୍କର ଆଜି ଶେଷ ହେବ ରିମାଣ୍ଡ ଅବଧି। ପାଞ୍ଚ ଜଣଙ୍କୁ କୋର୍ଟରେ ହାଜର କରିବ ପୋଲିସ। ଏହାଛଡ଼ା ଆଜି ପୋଲିସକୁ ଫରେନ୍ସିକ୍ ରିପୋର୍ଟ ମଧ୍ୟ ମିଳିପାରେ। ସ୍ପେଶାଲ କମିଶନର ଶାଲିନୀ ଆଜି ଗୃହ ମନ୍ତ୍ରଣାଳୟକୁ ଏହି ମାମଲାର ରିପୋର୍ଟ ପ୍ରଦାନ କରିପାରନ୍ତି। सामने से कार आ रही थी, हमारी स्कूटी आ रही थी, उस कार वाले ने हमारा बचाव नहीं करा बिल्कुल भी, और हमने अपना बचाव बहुत करने की कोशिश करी। उस कार वाले ने एकदम चढ़ा, मेरी फ्रेंड थी, मेरे साथ थी, वो अंदर घुस गई थी गाड़ी के और मैं साइड में गिर गई थी। फिर भी उस कार वाले को पता था, जानकारी थी कि उसके नीचे लड़की है, फिर भी उसने ना रोका ना कुछ करा। उसने एक बार आगे पीछे करी, तेज आगे पीछे करी, वो फिर सीधा ले गया। उसी दौरान मैं वहां से उठ के 2 मिनट में मैं भाग गई वहां से। ये था सारा। बाबदर अधिक सूचना पाई गगन बिश्वाल आम दिल्ली प्रतिनिधि आम सहित जोड़ी होती। गगन वर्तमान अंजलि सांग बा निधिर वर्तमान बयान सामना को आसुचे, आधार रे कौन तदंत हो पारे? ଦେଖନ୍ତୁ, ନିଶ୍ଚିତ ଭାବେ ଆଉ ଗୋଟେ ବଡ଼ ଅପଡେଟ୍ ଦେବା ପାଇଁ ମଧ୍ୟ ଚାହିଁବି ଚିନ୍ମୟୀ। ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇ ବିଶେଷ ଚର୍ଚ୍ଚା ହେଉଥିଲା, ଯାହା ବର୍ତ୍ତମାନ ପୋଲିସର ଲାଟେଷ୍ଟ ଅପଡେଟ୍ ଆସିଛି ଯେ ଯେଉଁ କାର୍ର ଯେଉଁ ଫ୍ରଣ୍ଟ ସାଇଡ୍ ଲେଫ୍ଟ ଚକା ଥାଏ, ତେଣୁ ତାରି ତଳେ ହିଁ ସେ ଫସି ଯାଇଥିଲା। ଏବଂ ଗୋଟେ ବଡ଼ କଥା ମଧ୍ୟ ସାମ୍ନାକୁ ଆସୁଛି, କାହିଁକିନା ଦୁଷ୍କର୍ମ ନେଇ ମଧ୍ୟ ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ, କିନ୍ତୁ ତାକୁ ବର୍ତ୍ତମାନ ପୋଲିସ ପ୍ରାଇମେରୀ କଣ୍ଡିସନରେ ମନା କରିଛି। ଏବଂ ଯେଉଁ ପ୍ରାଇମେରୀ ରିପୋର୍ଟ ମଧ୍ୟ ଆସିଛି ସେଥିରେ ମଧ୍ୟ ତାଙ୍କର, ଯଦି ଆପଣ କହିବେ, ଯେଉଁ ବଡ଼ିର ଭିତରେ କୌଣସି ପାର୍ଟରେ ଇଞ୍ଜୁର ମିଳିନାହିଁ, ଯେଉଁ କୁହାଯାଏ ଇଣ୍ଟରନାଲ ପାର୍ଟରେ କୌଣସି ଇଞ୍ଜୁର ମିଳିନାହିଁ, ଏବଂ ବ୍ଲଡ଼ ସାମ୍ପଲ ମଧ୍ୟ କାର୍ର ଭିତର କୌଣସି ପାର୍ଟରୁ ମିଳିନାହିଁ। କାର୍କୁ ଯେହେତୁ ସିଜ୍ କରାଯାଇଛି, ଫରେନ୍ସିକ୍ ଟେଷ୍ଟ ପାଇଁ ବର୍ତ୍ତମାନ ପଠାଯାଇଛି, ତେଣୁ ଲାବୋରେଟୋରୀକୁ ମଧ୍ୟ ଆଜି ଫରେନ୍ସିକ୍ ଯେଉଁ ସାଇନ୍ସ ଲାବୋରେଟୋରୀ ଦିଲ୍ଲୀ ରହିଛି ସେଠିକୁ ମଧ୍ୟ ସମସ୍ତ ଆକ୍ୟୁଜମାନଙ୍କୁ ନିଆଯିବ। ଖାସ କରି କାର୍ ଓନର ନିଜେ ମଧ୍ୟ ସେଠିକୁ ଯିବେ, ତାଙ୍କର ବ୍ଲଡ଼ ସାମ୍ପଲ ନିଆଯିବ, ଏବଂ ଯେଉଁ ବ୍ଲଡ଼ ସାମ୍ପଲ ଗୁଡ଼ିକୁ ଚକାରୁ ମିଳିଛି, ତାଙ୍କ ଫ୍ରଣ୍ଟ ସାଇଡ୍ ଯେଉଁ ଗାଡ଼ିର ବିଭିନ୍ନ ପାର୍ଟରୁ ମିଳିଛି, ସେ ବ୍ଲଡ଼ ସାମ୍ପଲ ସହିତ ମ୍ୟାଚ୍ କରାଯିବ। ଜୟ ଜଗନ୍ନାଥ। ଚକା ଆଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।